ଫାସରେ ଫସିଥିବା ବିଜେଡି ନେତା ଏବଂ ମନ୍ତ୍ରୀ ଛାନିଆ। ଅର୍ଚ୍ଚନା କେଳେଙ୍କାରୀରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆରମ୍ଭ କଲା ଖୋଳତାଡ଼। ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରି ଛାନବିନ ଆରମ୍ଭ। ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଇଡି କେସ୍। ଅର୍ଚ୍ଚନାଙ୍କୁ କିଏ କିଏ ଟଙ୍କା ଦେଇଛନ୍ତି, କେତେ ଟଙ୍କା ଦେଇଛନ୍ତି, କେଉଁଠାରୁ ସେମାନେ ଆଣିଛନ୍ତି ଟଙ୍କା, ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆରମ୍ଭ କରିବ ତନାଘନା। ସୂର୍ଯ୍ୟ ପାତ୍ର, ପ୍ରତାପ ଜେନା, ପ୍ରତାପ ଦେବ, ଜଗନ୍ନାଥ ସାରକା, ଦିବ୍ୟ ଶଙ୍କର ମିଶ୍ର, ଏମାନଙ୍କ ସହିତ ଆହୁରି ଅନେକ ନେତା ମନ୍ତ୍ରୀଙ୍କ ନାଁ। ଅର୍ଚ୍ଚନା ନାଗ ମାମଲାରେ ଏବେ ବିବାଦ ଘେରରେ ଥିବା ଶାସକ ଦଳର ଅନେକ ନେତାଙ୍କ ହଜି ଯାଇଛି ନିଦ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆରମ୍ଭ କରିଛି ତଦନ୍ତ। ନୟାପଲ୍ଲୀ ଥାନା, ଖଣ୍ଡଗିରି ଥାନାରୁ ଅର୍ଚ୍ଚନା ନାଗଙ୍କ ନାଁରେ ହୋଇଥିବା ଦୁଇଟି ଏଫ୍ଆଇଆର୍କୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର, ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଇଡି ମାମଲା ରୁଜୁ କରିଛି। ଜଗବନ୍ଧୁ ହେଉଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ। ଅର୍ଚ୍ଚନାଙ୍କ ଗିରଫର 15 ଦିନ ପରେ ଜଗବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। ଖଗେଶ୍ୱର ଅର୍ଚ୍ଚନାଙ୍କ ସହଯୋଗୀ। ଇଡି ତଦନ୍ତ ଆରମ୍ଭ ହେବା ପରେ ଏବେ ପାୱାର କରିଡରରେ ଚର୍ଚ୍ଚା। କିଏ ଫସିବ ନାଗ ଫାସରେ, ତାକୁ ନେଇ ବଢ଼ୁଛି ସସ୍ପେନ୍ସ। କେମିତି ଅଳ୍ପ କିଛି ଦିନ ଭିତରେ କୋଟି କୋଟି ଟଙ୍କାର ମାଲିକାଣୀ ହେଲେ ଅର୍ଚ୍ଚନା ନାଗ? ଅର୍ଚ୍ଚନାଙ୍କୁ କିଏ ଦେଉଥିଲା କୋଟି କୋଟି ଟଙ୍କାର ଦାମୀ ଗିଫ୍ଟ? ଅର୍ଚ୍ଚନା ନାଗ ଗିରଫ ମାମଲାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ନେଇ ପୋଲିସ ମୁହଁ ଖୋଲୁନଥିବା ବେଳେ ଏବେ ଏହି ମାମଲାକୁ ଘାଣ୍ଟିବ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ଯାଞ୍ଚ ପରେ ସାମ୍ନାକୁ ଆସିବ ଅର୍ଚ୍ଚନା ନାଗ ମାମଲାରେ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଲିଙ୍କ୍। ସେପଟେ ଅର୍ଚ୍ଚନା ନାଗ ମାମଲାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୋଟିଏ ରାଜନୈତିକ ଦଳ ଯିଏ ସରକାରରେ ଅଛି, ତାଙ୍କର ମାଳ ମନ୍ତ୍ରୀ ଏବଂ ମାଳମାଳ ବିଧାୟକ ଏବଂ ତାଙ୍କ ନେତୃତ୍ୱ ମଣ୍ଡଳୀ ସେଠିକି ଯାଇଛନ୍ତି, ସେ କଥା ଆମ ପାଖେ ପ୍ରମାଣ ଅଛି, ଆପଣଙ୍କ ପାଖେ ପ୍ରମାଣ ଅଛି, ତାଙ୍କ ପାଖେ ଯିଏ ଯାହା ଘରକୁ ଯାଉଥିଲେ ତା ପାଖେ ମଧ୍ୟ ପ୍ରମାଣ ଅଛି, ସେ କଥାକୁ ନିଶ୍ଚିତ ଭାବରେ ଇଡି ବାହାର କରିବ। ସେଣ୍ଟ୍ରାଲ ଏଜେନ୍ସି ବା ଇଡି ଯାହା ତଦନ୍ତ କରୁଛନ୍ତି ସେଇଟା ରାଜନୈତିକ ବା ପଲିଟିକାଲି ଉଦ୍ଦେଶ୍ୟ ନ ହଉ, ଏମିତି ନ ହଉ କି ଖାଲି ଗୋଟେ ଦଳର ଲୋକକୁ ଫସାଯାଉ, ଏଥିରେ ବିଜେଡି ବିଜେପିର ଯେତେ MLA ଯେକୌଣସି ଦଳର MLA ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ଅର୍ଚ୍ଚନାର ନାଗଫାସରେ ଅଛନ୍ତି, ସମସ୍ତଙ୍କୁ ଫସାଯାଉ। କଳାହାଣ୍ଡି ଜିଲ୍ଲା କେସିଙ୍ଗାର ଝିଅ ଅର୍ଚ୍ଚନା ନାଗ ଘର ଛାଡ଼ି ଚାଲି ଆସିଥିଲେ ଭୁବନେଶ୍ୱର। ପ୍ରଥମେ ରିସେପ୍ସନିଷ୍ଟ ଭାବେ କାମ ଆରମ୍ଭ କଲେ, ପରେ ବିବାହ କଲେ ବାଲେଶ୍ୱର ଜଳେଶ୍ୱରର ଜଗବନ୍ଧୁ ଚାନ୍ଦଙ୍କୁ। ଉଭୟ ଭୁବନେଶ୍ୱରର ଏକ ଘରେ ଭଡ଼ାରେ ରହୁଥିଲେ। କିଛି ଦିନ ମଧ୍ୟରେ ବଣ୍ଟି ବବ୍ଲି ହୋଇ ଆରମ୍ଭ କରିଦେଲେ କାରନାମା। ଅଭିଯୋଗ ଅନୁସାରେ ବଡ଼ ବଡ଼ ନେତା, ମାଳମାଳ ମନ୍ତ୍ରୀ, ସରକାରୀ ବାବୁଙ୍କୁ ଫସାଇ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କରି ବ୍ଲାକମେଲ୍ କରୁଥିଲେ ଅର୍ଚ୍ଚନା। ମୋଟା ଅଙ୍କର ଅର୍ଥ ଆଦାୟ କରୁଥିଲେ। ମାତ୍ର କେଇ ଦିନ ଭିତରେ ସତ୍ୟବିହାରରେ ଏହି ଆଲିସାନ ବଙ୍ଗଲାର ମାଲିକାଣୀ ହୋଇଗଲେ ଅର୍ଚ୍ଚନା ନାଗ। କୋଟି କୋଟି ଟଙ୍କାର ଦାମୀ କାର ବ୍ୟବହାର କଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଘର ଭିତରର ଇଣ୍ଟେରିୟରରେ ବି ଖର୍ଚ୍ଚ କରିଛନ୍ତି କୋଟି କୋଟି ଟଙ୍କା। ଖାଲି ସେତିକି ନୁହେଁ, ସଉକ ପାଇଁ ଲକ୍ଷ ଲକ୍ଷ ଟଙ୍କାର ଘୋଡ଼ା ବି କିଣିଥିଲେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଏବେ ଇଡି ଆରମ୍ଭ କରିଛି ଖୋଳତାଡ଼। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।